ସଙ୍କଟହାରିଣୀ, ସେ ବିଘ୍ନ ବିନାଶିନୀ। ମନରେ ଭକ୍ତି ରଖି ମାନସିକ ଯାଚିଦେଲେ ବିପଦରେ ପଡ଼ିଥିବା ଭକ୍ତଙ୍କ ପାଇଁ ସେ ପାଲଟି ଯାଆନ୍ତି ଅଭୟଦାୟିନୀ। ଭଗବତୀ ଠାକୁରାଣୀ ଯଦି ଦଶଭୁଜା ପ୍ରଥମେ ଆଙ୍କର ଏଇ 50 ବର୍ଷ ତଳୁ ଗଲେ ପାତାଳ ଫୁତି ବୋଲି ଆମେ ଶୁଣି ଆସିଛୁ। ତଳେ 10 ଫୁଟ ତଳେ ମା ଥିଲେ, ମାଆଙ୍କର ବହୁତ ପଛି କେମିତି କେତେ ଲୋକ ଏମିତି ମାଆଙ୍କ ଇଏରେ ଉପକୃତ ହେଇଛନ୍ତି, କିନ୍ତୁ ଏଇ ମାଆଙ୍କର ଆଶୀର୍ବାଦରୁ ମୁଁ ଆଜି ଏଇ ଜାଗାରେ ବସିକି କିଛି କହିପାରୁଛି। ଭକ୍ତଙ୍କ ବିଶ୍ୱାସ ଓ ଭରସା ଜିତିଥିବା ଠାକୁରାଣୀ ହେଉଛନ୍ତି ମା ଭଗବତୀ ଦେବୀ। ରାଜଧାନୀ ଉପକଣ୍ଠ ବାଳକାଟି ପ୍ରତାପ ଶାସନ ରଥିଜେମା ଗ୍ରାମରେ ରହିଛି ମାଙ୍କ ପୀଠ। ବର୍ଷ ବର୍ଷ ଧରି ମା ଭଗବତୀ ବନ୍ଧୁଟିଏ ଭଳି ସୁଖ ଦୁଃଖର ସାଥୀ ଭାବେ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ମା ଭଗବତୀଙ୍କର ବେଶ ଖ୍ୟାତି ରହିଛି। ଆବାହନ କାଳରୁ ମା ଭଗବତୀ ପାତାଳରୁ ଆବିର୍ଭାବ ହୋଇଥିବା ନେଇ ଐତିହାସିକମାନଙ୍କର ମତ ରହିଛି। ଆଉ ମା ଭଗବତୀଙ୍କୁ ଆମେ ବହୁତ ବିଶ୍ୱାସ କରୁ। ମାଆଙ୍କର ଏଇ ଯେଉଁ ବୈଶାଖ ମାସରେ ପଣା ହୁଏ, ମାଆଙ୍କର ଯେଉଁ ନିଆଁରେ ସବୁ ଚାଲନ୍ତି କାଳେସୀ ମାନେ, ବହୁତ ବିଶ୍ୱାସ କରୁ। ମା ଏତେ ନିଆଁରେ ମା ତମ ପାଖରେ ଚାଲୁଛନ୍ତି, ତାଙ୍କର କିଛି ହେଉନି, ଆମେ ବହୁତ ବିଶ୍ୱାସ କରୁ। ଯାହା ମୁଁ ଡାକିଲେ ମା ଶୁଣିଛନ୍ତି, ମୋ ମନରେ ବିଶ୍ୱାସ ମା। କିମ୍ବଦନ୍ତୀ ଅନୁଯାୟୀ ପୁରୀ ଗଜପତି ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ ମା ଭଗବତୀଙ୍କ ମନ୍ଦିର ଏଠାରେ ପ୍ରତିଷ୍ଠା କରାଯାଇଛି। ପୂର୍ବରୁ ଚାଳଛପର ଘରେ ପୂଜା ପାଉଥିବା ବେଳେ ପରବର୍ତ୍ତୀ ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଏଠାରେ ମାଆଙ୍କ ନିମିତ୍ତାର୍ଥେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି। ଶୋକ ଦୂର କରିବା ସହିତ ପ୍ରତ୍ୟେକଟି ପରିସ୍ଥିତିରେ ମା ନିଜର ଭକ୍ତକୁ ସାହା ହେଉଥିବାର ନଜିର ରହିଛି, ଯାହାକୁ ଆଧାର କରି ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଏଠାକୁ ଛୁଟି ଆସିଥାନ୍ତି। ଆଇଥିଲି ମାଆକୁ ଡାକିଲି, ମାଆ ରକ୍ଷା କରୁଛନ୍ତି, ଆମର ମା ଆଶା। ମୋର ଦେହ ଖରାପ ଥିଲା, ଏଡ଼େ ସେଡ଼େ ଗଲି, ମାଆକୁ ସବୁବେଳେ ଡାକିଲି, ମା ରକ୍ଷା କଲେ। ଆଉ ଏଠାକୁ ଆସି କିଏ ନିଜର ହଜିଲା ଧନକୁ ଫେରିପାଇଛି ତ ଅପୁତ୍ରିକ ବାପା ମାଆଙ୍କୁ ପୁତ୍ର ଲାଭ ହୋଇଛି। ସେହିପରି ମାଆଙ୍କ ଶରଣରେ ଆସି ଶର୍ଯ୍ୟାରୁ ଉଠିପାରୁନଥିବା ରୋଗୀ ମଧ୍ୟ ଭଲ ହୋଇ ବାଟ ଚାଲୁଥିବାର ଉଦାହରଣ ରହିଛି। ମାଆଙ୍କ ପୀଠରେ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣି ଅନୁଷ୍ଠିତ ହୋଇଥାଏ। ସେସବୁ ମଧ୍ୟରେ ପଣା ସଂକ୍ରାନ୍ତି, ଦୁର୍ଗାପୂଜା ଏବଂ ଝାମୁଯାତ୍ରା ସମୟରେ ମାଆଙ୍କ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ବର୍ତ୍ତମାନ ମନ୍ଦିରର ସମସ୍ତ ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ଗଠିତ କମିଟି ଉପରେ ନ୍ୟସ୍ତ ଥିବାବେଳେ ମନ୍ଦିରର ଆହୁରି ଉନ୍ନତିକରଣ କାମ ଚାଲୁ ରହିଛି।